आदिवासी व्यापार और जलशक्ति मंत्री विश्वेश्वर टुडु केन्दुझर गस्त कर समन्वित आदिवासी उन्नयन संस्थार विभिन्न प्रकल्प विषय समीक्षा करिछन्ति। आदिवासी उन्नयन संस्था और क्षुद्र जलसेचन विभाग तथा अन्यान्य केतेक विभाग अधिकारी सहित विभिन्न प्रकल्प संबंध में समीक्षा और आलोचना करते केन्द्रमंत्री सहित सदर विधायक मोहन चरण माझी उपस्थित रही समीक्षा बैठक में विभिन्न बिंदु पर आलोचना करते मंत्री बैठक पर एक स्थानीय कार्यक्रम में जोगदेवा जाते सन्धार जिला ग्रस्त सारी कटक जिला जबार कार्यक्रम रही बैठक शेष में गणमाध्यम प्रतिनिधि मानू बैठक संपर्क में सूचना देते सौम्य पट्टनायक बीजेडी दलर उपसभापति पदर बहिष्कार नहीं प्रश्नर उत्तर में केन्द्रमंत्री विश्वेश्वर टुडु प्रतिक्रिया रखिते मंत्री कहले सौम्य पट्टनायक हिमालय भाया दलर बाहर करदे कि फरक पड़ना से जोटी ठिया हे से हिमालय भाई ठिया हे ଅଫିସିଆଲ ଗୋଟେ କଥା କହିବି। ଆଚ୍ଛା ଆପଣ ମାନେ ଖାଲି ନେତା ମାନଙ୍କୁ ଧରିବେ ଅଫିସର ମାନଙ୍କୁ ଧରୁନାହାନ୍ତି କ'ଣ ପାଇଁ? ଅଫିସର ମାନେ ତ କାମ କରନ୍ତି, ଟିକେ ରୁହନ୍ତୁ ଅଫିସର, ଟିକେ ରୁହନ୍ତୁ ଅଫିସର ମାନେ, ଟିକେ ରୁହନ୍ତୁ ଅଫିସର ମାନେ ତ କାମ କରନ୍ତି, କାମ କରିବା ଲୋକ ଆପଣ ମାନେ କେବେ ପଚାରୁନାହାନ୍ତି। ଆଜି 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 ଓଡ଼ିଶାର ସୁପର ଚିଫ୍ ମିନିଷ୍ଟର ବୁଲୁଛନ୍ତି ସାରା ଦେଶ, ଆପଣ ଟିକେ ତାଙ୍କୁ ପଚାରୁନାହାନ୍ତି ବେଳେ ବେଳେ। ଦେଖନ୍ତୁ ମୁଁ ତ କେଉଁଝର ପ୍ରାୟ ଅନେକ ଥର ଆସିଲିଣି, କିନ୍ତୁ ଆମେ ଭାରତ ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବେ ଅନେକ ଜିନିଷ କରୁଛନ୍ତି, କିନ୍ତୁ ସମୟ ସମୟରେ ତାକୁ ଯଦି ଆମେ ଟିକେ ରିଭ୍ୟୁ କରିବା ନାହିଁ ଜାଣିବା ନାହିଁ ତାହେଲେ ତ ମୁଁ ଭାବୁଛି ଆମେ ବହୁତ ପଛରେ ପଡ଼ିଯିବା। ସେଇ କାରଣରୁ ଆଜି ଆମର ଟ୍ରାଇବାଲ ଏଫେୟାର୍ସର ବିଶେଷ କରି ଦୁଇ ଦୁଇଟା ITDA ଉପରେ ଏବଂ ଯେଉଁ ଆଦିମ ଜନଜାତି କଥା ହେଉ ଯେଉଁଟାକି ଆମେ PVT ରୁଡ଼ କଥା କହୁଛେ, ହଁ ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି କଥା ହେଉ, ତା ଛଡ଼ା ଜଳଶକ୍ତି ଡିପାର୍ଟମେଣ୍ଟ ଅଣ୍ଡରରେ କେଉଁଝର ଲାଇଫ୍ ଲାଇନ୍ କାନପୁର କଥା ହେଉ ବା ଅନ୍ୟାନ୍ୟ ଯେଉଁ ଆମର ଜଳଶକ୍ତି ଅଧୀନରେ ଆସୁଛି ଜଳଶକ୍ତି ଅଭିଯାନ କଥା ହେଉ, କ୍ୟାଚ୍ ଦି ରେନ୍ କଥା ହେଉ, ଏମିତି ଯେଉଁଟାକି ଜଳକୁ ସଂରକ୍ଷଣ କରିବା ସବୁଠୁ ବଡ଼ କଥା ହେଉଛି ଜଳକୁ ସଂରକ୍ଷଣ କଲେ ଆଗାମୀ ଦିନରେ ଯେଉଁ ଜଳ ସଙ୍କଟ କଥା ଆମେ ଚିନ୍ତା କରୁଛେ ସେଇଟା ହୁଏତ ହେବ ନାହିଁ, ଅମୃତ ସରୋବର କଥା ହେଉ, ତେଣୁ ଏମିତି ତମାମ ବିଷୟକୁ ଆଜି ଆମେ 3 ଘଣ୍ଟା ଧରିକିରି ଗୋଟେ ବିଭିନ୍ନ ଡିପାର୍ଟମେଣ୍ଟର ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ, ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କର ଯିଏ ଚିଫ୍ ଡେଭଲପମେଣ୍ଟ ଅଫିସର ଥିଲେ ଏବଂ ମୋ ସାଙ୍ଗରେ ଆମର ଅଛନ୍ତି ବିଧାୟକ ମୋହନ ମାଝୀ କେଉଁଝରର, ତେଣୁ ସିଏ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଏହି ପ୍ରକାର ଆମେ ଚାହୁଁଛୁ ଅନେକ ଜିନିଷକୁ କେମିତି ଠିକ୍ ଭାବରେ କରାଇବା ଏବଂ ସରକାରଙ୍କର ପଇସା ଅର୍ଥାତ୍ ଲୋକଙ୍କର ପଇସା ଲୋକଙ୍କର କେମିତି କାମରେ ଆସୁ ଏବଂ ଲୋକ ଉପକୃତ ହୁଅନ୍ତୁ ସେଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ। ନିଶ୍ଚିତ ଭାବରେ ସେଇଟା ତ ଅନେକ ଜିନିଷ ବିଭିନ୍ନ ସମୟରେ ଆମେ ଦେଖନ୍ତୁ ରେକର୍ଡ଼ ଗୋଟେ କହେ, ବେଳେବେଳେ ପ୍ରାକ୍ଟିକାଲ ବି ଅନେକ ଜିନିଷ କୁହେ, କିନ୍ତୁ ଆଜିକା ଦିନରେ ଆଜି ଆମେ ଯେତିକି ରିଭ୍ୟୁରୁ ଯେତିକି ନିଷ୍କର୍ଷ ବାହାରିଲା ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ସମସ୍ୟା, ସରକାରଙ୍କର ବି ସମସ୍ୟା ଅଛି, କାମ କରୁଥିବା ଲୋକଙ୍କର ବି ସମସ୍ୟା ଅଛି, ଆମର ବି ସମସ୍ୟା ଅଛି, ତେଣୁ ତାପରେ ମଧ୍ୟ କାମ ଜାରି ରହିଛି ଏବଂ ଜାରି ରହିବ ଏବଂ ଆଉ କେମିତି ଟିକେ ଆମେ ଭଲ କାମ କରିପାରିବା ସେ ବିଷୟରେ ଆମର ଆଲୋଚନା ହେବ। ନାଇଁ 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 ସେ ନା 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 ଗରମ ନରମ କଥା ଏଠି ପଡ଼ିନି। ଦେଖନ୍ତୁ ଆଜି ବି ଗରମ ହେଇଥାନ୍ତା, ଅସୁବିଧା କିଏ କହିଲା କି? ଗରମ ନରମ ସାଙ୍ଗରେ କଥା ନାହିଁ, ଆମେ ଯେତେବେଳେ ଆଲୋଚନା ଚାଲିଥିବ ଯଦି ଆଉ ପଜିଟିଭ୍ ଜିନିଷ ସବୁ ଆସିବ ଏବଂ ସନ୍ତୋଷଜନକ ଯେତେବେଳେ ଉତ୍ତର ଆସିବ ସେତେବେଳେ ଆପଣ ହୁଅନ୍ତୁ ମୁଁ ହୁଅନ୍ତୁ। କେନ୍ଦୁଝରରୁ ସଂଗ୍ରାମ କିଶୋରୀ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ।